ଯେଉଁ କଥା କହୁଛନ୍ତି ଯେ ସରକାର ଚାହୁଁଛି ପୋଲିସ ଲଗେଇ କରିଦେବ କି ଫୋର୍ସ ଲଗେଇ କରିଦେବ 144 ଧାରା ଜାରି କରିଦେବ, ଏ କଥା ଓଡ଼ିଶାରେ ମଧ୍ୟ ପ୍ରମାଣ ହେଇଛି। ପୁଷ୍କରରେ ଚାହିଁଥିଲେ ମଧ୍ୟ କର୍ଫ୍ୟୁ କରିକି ସେ କରିପାରିଥାନ୍ତେ, ଯେଉଁଠିକି ହଜାର ହଜାର ପିଲା ସେଠି ବେକାର ଯୁବକ ସେଠି କାମ ପାଇଥାନ୍ତେ। କିନ୍ତୁ ପୁଷ୍କ ହଟିଲା, ଏ ଜନଶକ୍ତି ପାଖରେ ହାର ମାନିଲା, ଏ ଜନତାଙ୍କର ବିରୋଧ ସହିତ ସେଠି ଘଟିଲା ହଟିଲା ସେଠି ବାଲିଆପାଳରେ ଘାଟି, ଆପଣମାନେ ଜାଣିଛନ୍ତି ବାଲିଆପାଳରେ ଘାଟି ହଟିଲା। ହଟିଲା ନନ୍ଦୀଗ୍ରାମରୁ ନାନୋ ପ୍ରକଳ୍ପ ସେଠି ଜନଗଣଙ୍କର ଦାବି ଫଳରେ ସେଇଟା ହଟିଛି, ଏବଂ ଏଠି ମଧ୍ୟ ଆଳିକନିକାର ଜନଗଣଙ୍କ ଦାବି ଫଳରେ ଇଏ ମାଟିରୁ ହଟିବ ଇଏ ପ୍ରକଳ୍ପ। ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଫେରିବି ଭାଇନା, ଯେ ଆପଣଙ୍କ ଏତେ ସବୁ ସଂଗ୍ରାମ ଆନ୍ଦୋଳନ ପରେ ବିଧାୟକ କହିଲେଣି ପ୍ରକଳ୍ପ ରହିବ, ପ୍ରକଳ୍ପ ଚାଲୁ ରହିବ, କାମ ଆରମ୍ଭ ହେବ। ନିଶ୍ଚିତ ଭାବେ ଆମେ ମଧ୍ୟ ସେଥିରେ ଏକମତ, ପ୍ରକଳ୍ପ ରହୁ, ପ୍ରକଳ୍ପ ଚାଲୁ, କିନ୍ତୁ ଯେଉଁ ଅଞ୍ଚଳ ଆଧାରେ କ୍ଷତିଗ୍ରସ୍ତ ହେବ ସେମାନଙ୍କ ପ୍ରତି ଆଗେ ଦୃଷ୍ଟି ଦିଆଯାଉ। ଆଗେ ଗୋଟେ ନଦୀରେ ଗୋଟେ ବ୍ୟାରେଜ୍ ନିର୍ମାଣ କରାଯାଉ, ନିର୍ମାଣ କରାଯିବା ପରେ ପାଣି ନିଆଯାଉ, ଆମର କୌଣସି ଏଥିରେ ଦ୍ୱିମତ ନାହିଁ। ଆମେ ପ୍ରଥମରୁ ଆମର ମତ ସ୍ପଷ୍ଟ କରିଛୁ, 2 ବର୍ଷ ହେଲା ଏ ଦାବି ଜଣାଉଛନ୍ତି, କିନ୍ତୁ ନିଶ୍ଚିତ କିନ୍ତୁ ସରକାର ଶୁଣୁନାହାନ୍ତି। ଏ ବିଶେଷ କରି ଏଠି ପ୍ରଶାସନ ନାହିଁ, କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ପାଣି ନ ଦେବାର ଆମର ଗ୍ୟାରେଣ୍ଟି ଅଛି, ନିଶ୍ଚିତ ଗ୍ୟାରେଣ୍ଟି। ଏ କନିକା ଜନସାଧାରଣ ଏ ଉଚିତ ଜବାବ ଦିଅନ୍ତି, ଆଉ ଜବାବ ଦେବା ଶିଖେଇଲେଣି, ସରକାରକୁ ଶିଖେଇଲେ ଆଉ ଆଗାମୀ ଦିନରେ ଆହୁରି ଶିଖେଇବେ। ଯଦି ସରକାର ଚାହୁଁଛନ୍ତି ଆହୁରି କିଛି ଅସୁବିଧା ହେଉ, ଇଏ ଜନସାଧାରଣ ଆହୁରି କ୍ଷତିଗ୍ରସ୍ତ ହୁଅନ୍ତୁ, ତାହେଲେ ଆଜି ଯେଉଁ ଜନସାଧାରଣଙ୍କର ଯେଉଁ ଆକ୍ରୋଶ ପ୍ରତିଫଳିତ ହୋଇଛି, ଆଗାମୀ ଦିନରେ ଏଇଟା ବହୁ ଗୁଣିତ ହୋଇ ପ୍ରତିଫଳିତ ହେବ। ପ୍ଲାଟୁନ୍ ପୋଲିସ ଫୋର୍ସ ବଦଳରେ ଯଦି 160 ପ୍ଲାଟୁନ୍ ପୋଲିସ ଫୋର୍ସକୁ ଏ କନିକା ଆଳି ଅଞ୍ଚଳର ଜନସାଧାରଣ କେବେ ଭୃକ୍ଷେପ କରିନାହାନ୍ତି କି କରିବେ ନାହିଁ। 160 ନୁହଁ 1600 ପ୍ଲାଟୁନ୍ ଫୋର୍ସ ଆସିଲେ ବି ଏଠି ପ୍ରକଳ୍ପ ଆମେ କରେଇ ଦେବୁ ନାହିଁ।